ତମେ ହେଲା ଏ ମୋ ବୋଉ ଫୋନ କଲା। ବୋଉ ଧର ତମେ ଧର ଧର ହ୍ୟାଲୋ ଧର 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 ଏ ଯୋଉ ଧର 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 ଘର ପାଖକୁ ଏଇପଟେ ଯାଉଛି ଧର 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 ତମେ କଥା ହବ ବୋଉ ସହିତ। ହଁ କଥା ହବ ନା କଥା ହବ କଥା ହବ କଥା ହବ କଥା ହବ ଶୋଇ ଦେଇଛନ୍ତି ମୁଁ ନେଇ ଯାଉଛି। କଥା ହବ ଆଣ୍ଟି ସହିତ କଥା ହବ। ଗୋଟେ ଝିଅ ଛୁଆଟେ ଏଠିକି ସତପତି ଘର ଦୁଆର ମୁହଁରେ ଗେଟ୍ ଏପରକୁ ଶୋଇ ଦେଇଥିଲା। ମୁଁ ଏଇ ଯୋଉ କୁକୁର ତାକୁ ଏଇନା ଖାଇ ଦେଇଥାନ୍ତା। ପୁଅକୁ ବଡ଼ ପୁଅକୁ ଅଟକେଇଛନ୍ତି ସେଗୁଣାକୁ ଡାକିକି ଛୁଆଟାକୁ ଧରିଛି। ମୁଁ କହୁଛି ନା ଇଏ ସମୟ ଶୁଣୁନି। ନା ନା ଧର ମୋ ଛୁଆଟା କଣ ମୁଁ ହବାଟେ ଦେବି ନା କଣ ଆଉ ହଁ ସେଇ ଶୋଇଦେବି କି? ନା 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 ଶୁଅ ନା ମୁଣ୍ଡ ଖରାପ କିଏ କଣ କହିବ ମୁଁ ବୁଝିବି ମ ତଳେ ପଡିଛି ତଳେ ଛୁଆଟା। ଆରେ କିଏ କଣ କହିବ ମୁଁ ବୁଝିବି ମ ଛୋଟ ଛୁଆଟେ ତାର କଣ ଅଛି କଣ ତାର ସେ କଣ ଜାଣିଛି ତା ତମେ ଶୋଇଦେବ ତାକୁ ଏଠି। ନା ନା ମୁଁ ଏକୁଟିଆ ରହିବିନି ମତେ ଡର ମାରୁଛି। ଆମେ ଯାଇକି ବସିଥିଲୁ ପିତ ଦୋକାନ ପାଖରେ ପୁଅକୁ ଅଟକେଇକି ଆଇଲୁ ଏଠିକି। ତମେ ଆସ ଆଣ୍ଟି ତମେ ଆସ ତମେ ଆସ ତମେ ହେଲା ଛୁଆଟା ଉପରେ ତମେ ଆଣ୍ଟି ଆସ ଆସ ତମେ ଆଣ୍ଟି ଆସ। ନା ନା କିଛି ନାହିଁ ତମେ ଧର କଣ ଛୋଟ ଛୁଆଟେ ତା ସହିତ କଣ କାହାର କଣ ତମର ତା ଦୁଶ୍ମନୀ ଅଛି ତା କଣ ଅସୁବିଧା ଅଛି। ଇ ଶଳା ପାଇଁ ୟାଙ୍କର କଣ କହିମି ୟାଙ୍କୁ ଇ ଶଳା ଚୋର ସବୁ ଡକାୟତ ପା ସବୁ। ମୁଁ ଫୋନ କରୁଛି ମୋ 100 ବାର